ଓଡ଼ିଶା ସମାଚାରକୁ ସ୍ୱାଗତ। ଜେଜେ କରିଲେ ସାବାଡ଼ କ୍ଲାସ। ରାତି ଯାକ ଛୁଆ ନୁହଁ, ଖାଲି ମତେ ଦୌଡ଼େଇ ଦୌଡ଼େଇ କଣ୍ଟା କରିସାରିଲାଣି। ଖାଲି ଚିତନ ମଟନ ଖାଇକି ଏଡ଼ ବଡ ପେଟ କରିଛି, ଟୋଟାଲି ଶୋଉନି। ରାତି ଯାକ ଖାଲି କହୁଛି ମଣିଜୀ ୱାର୍କ ଯିବା ମଣିଜୀ ୱାର୍କ। ଏସଳା ବୁଢ଼ାଟା ମାଡ଼ୁଆଟା ସତରେ ମତେ ଦୌଡ଼େଇ ଦୌଡ଼େଇ କଣ୍ଟା ପକେଇ ଦବ ଆଉ ବୋଲି ଖାଲି ଧାଉଁଛି ଧାଉଁଛି ଧାଉଁଛି, ଖାଲି ରନିଂ ସୁରସୁର କରୁଛି ଆଉ। ଆରେ ମଦନ, ତୁ ଧାଉଁଛୁ ନା ମଝିରେ କୁ କୁ ହଉଛୁ ରେ? ଚାଲ ଚାଲ, ମୁଁ ପୁରା ପଛରେ ଧାଉଁଛି। ଆଡ଼େ ସୂର୍ଯ୍ୟ ପୁରୀ ଲେଟ ହେଲାଣି, ବେଗେ ବେଗେ ଆସୁନୁ। ତମେ ବେଗେ ବେଗେ ଯାଉନ, ମୁଁ ତାପରେ ଯିବି। ମଦନ, ସିଆଡ଼େ ପା ସାତଟା ଆଜି ନଅଟା ହେଲାଇ, ମାଷ୍ଟର ପଢା ଆରମ୍ଭ କରିଦେଉନି, ତୁ ମୋବାଇଲ ଧରିକି ବେଗେ ଖଟି ଆସ। ମୋବାଇଲ ତ ପକେଟରେ ଅଛି, ଯା ଯା। ଆରେ ମଦନ, ମୋବାଇଲ ନେଇକି କୋଉ ଟୋଟିକି ଦେଖିବାକୁ ଯିବୁ ନା କଣ? ଆରେ ପିଲେ, ମୁଁ ନମ୍ବରଟା ଡାକୁଛି, ଟିକେ ଲେଖରେ। ଲେଖ ସୋନାଲି 993। ଆଉ ଲେଖ ମାମାଲି 784। ଲେଖ ଦୀପକ 789। ଆଉ ଲେଖ ଅନିଲି 7087। ଆରେ ସବୁ ମିଶି କେତେ ହେଲା ପିଲା, ଟିକେ କୁହ ମିଶାଣ ଫଳ କେତେ ହେଲା? ଝିଅ ପିଲା ନମ୍ବର ନୁହଁ ବେକାରକୁ ମାଡ ପିଟି ଗୋଟେ ଖାତା ନେବ, ନଷ୍ଟ କରିଦେବେ। ଆରେ ପଢା ଚାଲିଛି ବା, ଫଟୋ ଦେଖି କହୁଛୁ ଆରେ ଆମର ତ ଗରିବ ଘର, ଆଜି ଖାଇବାକୁ ମିଳିଲେ କାଲି ଖାଇବାକୁ ମିଳୁନି। ମୁଁ ମୋବାଇଲ କୋଉଠୁ କିଣିବି? ତମ ସାଙ୍ଗରେ ବସିଛି ଯେ ଟିକେ ହେଲେ ବି ମାଷ୍ଟର ଘର ଅଛି, ଆଉ ଯିଏ କେତେ ପାଟି କରୁଛ କରବ, କେହି କିଛି କାଢି ପାରିବେନି। ଆରେ ମାଷ୍ଟର ତ ଘରେ ଅଛି, ଆଉ ଘରେ ଆଣ ନା କି ବାହାରେ ଆଣ, ଆସୁ ଯିଏ କହୁଛି ଚାଲ ଆମ ନାଇଁ କରୁଛୁ କି ଚାଲ।
ଅନଲାଇନ୍ କ୍ଲାସ୍ ଗଭର୍ଣ୍ଣମେଣ୍ଟ ପିଲାମାନଙ୍କର ସୁବିଧା ସୁଯୋଗ ପାଇଁ ଏହି ସୁବିଧା ସୁଯୋଗ କରିଥିଲା, କିନ୍ତୁ ପିଲାମାନେ ଯଦି ନିଜେ ସଚେତନତା ନହେବେ କରିହେବ ନାହିଁ। ଏହି ଅନଲାଇନ୍ କ୍ଲାସ୍କୁ ନେଇ ବହୁତ ଯେଉଁ ପିଲାମାନଙ୍କର ମୋବାଇଲ ନାହିଁ ବା ଫୋନ୍ ନାହିଁ ସେମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁକରି ସେ ଆଉ କାହା ମୋବାଇଲ ବା ସାଙ୍ଗସାଥୀଙ୍କ ସାଙ୍ଗରେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ପାଠ ପଢ଼ିବା ପାଇଁ ଯାଇବି ଭାଣ୍ଡାମିର ଶିକାର ହେଉଛନ୍ତି। ତେଣୁକରି ଯେପର୍ଯ୍ୟନ୍ତ ପିଲାମାନେ ନିଜେ ସଚେତନତା ହୋଇନାହାନ୍ତି ଅନଲାଇନ୍ କ୍ଲାସ୍କୁ ସଫଳ କରିହେବ ନାହିଁ। ଆପଣଙ୍କୁ ଟିକେ କମେଡ଼ି ମାଧ୍ୟମରେ ମୋର ଏହି ସଚେତନତା କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି କାହା ମନରେ କଷ୍ଟ ଦେଇଥାଏ ତେବେ ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ।